ନମସ୍କାର, ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଗୋଟିଏ ସାଧାରଣ ବିଦେଶୀ ବ୍ୟବସାୟୀ କମ୍ପାନୀ କିପରି ହଠାତ୍ ଏତେ ବଡ଼ ଦେଶର ପ୍ରଶାସନିକ କ୍ଷମତା ହାତେଇ ନେଲା ଏବଂ ସେଠାରୁ ଆମେ କିପରି ଏକ ସାର୍ବଭୌମ ଗଣତନ୍ତ୍ରରେ ପରିଣତ ହେଲେ, ଆଜି ଆମେ ସେହି ରୋମାଞ୍ଚକର ଐତିହାସିକ ଯାତ୍ରା ଉପରେ ଆଲୋଚନା କରିବା। ଏହା କେବଳ ଏକ କାହାଣୀ ନୁହେଁ, ଏହା ହେଉଛି ଆମ ଦେଶର ମୂଳଦ୍ୱାରର ଇତିହାସ। ଆଜିର ଏହି ଯାତ୍ରାରେ ଆମେ ମୁଖ୍ୟତଃ ପାଞ୍ଚଟି ପର୍ଯ୍ୟାୟ ଦେଇ ଗତି କରିବା: କମ୍ପାନୀ ଶାସନର ପ୍ରତିଷ୍ଠା, ନିୟନ୍ତ୍ରଣ ଓ ସଂସ୍କାର ଆଇନ, ବିଦ୍ରୋହ ଓ ବ୍ରିଟିଶ ମୁକୁଟର ଶାସନ, ଆନ୍ଦୋଳନ ଓ ନୂଆ ଆଇନ ଏବଂ ଶେଷରେ ସ୍ୱାଧୀନତା ସହ ନୂତନ ସମ୍ବିଧାନ। ଆସନ୍ତୁ ଆରମ୍ଭ କରିବା ପ୍ରଥମ ବିଭାଗରୁ, କମ୍ପାନୀ ଶାସନର ପ୍ରତିଷ୍ଠା ଏବଂ ସେମାନଙ୍କର ପ୍ରଥମ ପଦକ୍ଷେପ। ଟିକେ ଭାବନ୍ତୁ ତ, ବ୍ୟବସାୟ କରିବାକୁ ଆସିଥିବା କିଛି ଲୋକ ହଠାତ୍ କେମିତି ଶାସକ ବନିଗଲେ? ଏହି ଖେଳ ପ୍ରକୃତରେ ଆରମ୍ଭ ହେଲା 1757 ମସିହାରେ ପ୍ଲାସି ଯୁଦ୍ଧରୁ। ଏହି ଯୁଦ୍ଧରେ ରବର୍ଟ କ୍ଲାଇଭ୍ ସିରାଜୁଦ୍ଦୌଲାଙ୍କୁ ପରାସ୍ତ କଲେ। ଏହାର କିଛି ବର୍ଷ ପରେ 1764ରେ ବକ୍ସାର ଯୁଦ୍ଧ ହେଲା, ଯାହା ଭାରତରେ ଇଂରେଜମାନଙ୍କର ଚେରକୁ ପୂରାପୂରି ମଜବୁତ କରିଦେଲା। ଏତେ ବଡ଼ ଅଞ୍ଚଳକୁ ଚଳାଇବା ପାଇଁ ଶେଷରେ 1773 ମସିହାରେ ରେଗୁଲେଟିଂ ଆକ୍ଟ ଅଣାଗଲା ଆଉ ୱାରେନ୍ ହେଷ୍ଟିଂସ୍ ହେଲେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ତଥାପି କମ୍ପାନୀ ଭିତରେ ଦୁର୍ନୀତି ବଢ଼ିବାରେ ଲାଗିଥିଲା। ଏହାକୁ ରୋକିବା ପାଇଁ ବ୍ରିଟିଶ ସରକାର 1784ରେ ପିଟ୍ସ ଇଣ୍ଡିଆ ଆକ୍ଟ ଲାଗୁ କଲେ। ସିଧା କଥାରେ କହିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଲଗାମକୁ ବ୍ରିଟିଶ ସରକାର ଏବେ ନିଜ ହାତକୁ ନେବା ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ବିଭାଗ, ନିୟନ୍ତ୍ରଣ ଓ ସଂସ୍କାର ଆଇନ ମାଧ୍ୟମରେ କିପରି କ୍ଷମତାର କେନ୍ଦ୍ରୀକରଣ ହେଲା। ଏହି ସମୟ ବେଳକୁ ବ୍ରିଟିଶ ସରକାର କମ୍ପାନୀର ଡେଣା କାଟିବା ପୂରା ଦମ୍ରେ ଆରମ୍ଭ କରିଦେଇଥିଲେ। ପ୍ରଥମେ 1813 ଚାର୍ଟର ଆକ୍ଟରେ କମ୍ପାନୀର ବ୍ୟାପାରିକ ଏକାଧିକାରକୁ ଶେଷ କରିଦିଆଗଲା। ତାପରେ 1833ରେ ଆସିଲା ଆଉ ଏକ ବଡ଼ ପରିବର୍ତ୍ତନ। ଲର୍ଡ ୱିଲିୟମ ବେଣ୍ଟିଂ ସମଗ୍ର ଭାରତର ସର୍ବପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଲେ। ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ 1853 ମସିହାରେ ସିଭିଲ୍ ସର୍ଭିସ ବା ପ୍ରଶାସନିକ ସେବା ପରୀକ୍ଷାର ମଧ୍ୟ ଶୁଭାରମ୍ଭ କରାଗଲା। ଏବେ ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। 100 ବର୍ଷ ଧରି ଖେଳ ଚଳାଇଥିବା ଇଷ୍ଟ ଇଣ୍ଡିଆ କମ୍ପାନୀର ଏହି ବିଶାଳ ଏକଛତ୍ରବାଦୀ ଶାସନର ଅନ୍ତ କିପରି ହେଲା? ଏମିତି କେଉଁ ଭୟଙ୍କର ଘଟଣା ଘଟିଲା, ଯାହା ପୂରା ଇଂରେଜ ପ୍ରଶାସନର ମୂଳଦୁଆକୁ ଦୋହଲାଇଦେଲା? ଉତ୍ତର ରହିଛି ଆମର ତୃତୀୟ ବିଭାଗରେ, ବିଦ୍ରୋହ ଏବଂ ବ୍ରିଟିଶ ମୁକୁଟର ସିଧାସଳଖ ଶାସନ ଆଡ଼କୁ ଏକ ବଡ଼ ପରିବର୍ତ୍ତନ। 1857 ମସିହା। ବର୍ଷ ବର୍ଷ ଧରି ଲୋକଙ୍କ ମନରେ ସାଉଣ୍ଟି ହୋଇ ରହିଥିବା ରାଗ ଶେଷରେ ଏକ ଜ୍ୱାଳାମୁଖୀ ପରି ଫାଟି ପଡ଼ିଲା। ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହି ମହାନ ବିଦ୍ରୋହ ଏତେ ବ୍ୟାପକ ଆଉ ଶକ୍ତିଶାଳୀ ଥିଲା ଯେ ଏହା ଇଷ୍ଟ ଇଣ୍ଡିଆ କମ୍ପାନୀର ସମ୍ପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥାକୁ ଧୂଳିସାତ୍ କରିଦେଲା। କମ୍ପାନୀ ପାଇଁ ଆଉ ଦେଶ ଚଳାଇବା ସମ୍ଭବ ନଥିଲା। ଏହି ଗୋଟିଏ ବିଦ୍ରୋହ ସବୁକିଛି ବଦଳାଇଦେଲା। 1858 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଲା। କମ୍ପାନୀ ଶାସନର ସବୁଦିନ ପାଇଁ ଅନ୍ତ ଘଟିଲା ଆଉ ବ୍ରିଟିଶ ରାଜ ପରିବାର ସିଧାସଳଖ ଭାରତର ଦାୟିତ୍ୱ ନିଜ ମୁଣ୍ଡକୁ ନେଲେ। ସେହି ନୂଆ ବ୍ୟବସ୍ଥାରେ ଲର୍ଡ କ୍ୟାନିଂ ପାଲଟିଲେ ଭାରତର ପ୍ରଥମ ଭାଇସରୟ। 1857ର ଝଟକା ପରେ ଇଂରେଜମାନେ ବୁଝିଗଲେ ଯେ ଭାରତୀୟମାନଙ୍କୁ ଦୂରେଇ ରଖି ଆଉ ଶାସନ କରିହେବନି। ତେଣୁ 1881ରେ ଆମକୁ ବିଧାନ ପରିଷଦରେ ସାମିଲ କରାଗଲା। ଆଉ ତାର ଠିକ୍ କିଛି ବର୍ଷ ପରେ 1885 ମସିହାରେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପ୍ରତିଷ୍ଠା ହେଲା। ଏହା ଥିଲା ଆମର ସଂଗଠିତ ରାଜନୈତିକ ସଂଗ୍ରାମର ପ୍ରଥମ ଶକ୍ତିଶାଳୀ ପାହାଚ। ଆଗକୁ ବଢ଼ିବା ଚତୁର୍ଥ ବିଭାଗକୁ, ଆନ୍ଦୋଳନର ତୀବ୍ରତା ଓ ନୂତନ ଆଇନ। ସ୍ୱାଧୀନତା ଆନ୍ଦୋଳନ ଯେତିକି ବଢ଼ୁଥିଲା, ବ୍ରିଟିଶମାନେ ସେତିକି ଚାଲାକି କରିବା ଆରମ୍ଭ କଲେ। 1909 ମସିହାର ମର୍ଲେ ମିଣ୍ଟୋ ସୁଧାରରେ ସେମାନେ ଏକ ନୂଆ ଚାଲ ଖେଳିଲେ, ଯାହାକୁ କୁହାଯାଏ ପୃଥକ୍ ନିର୍ବାଚନ ପ୍ରଣାଳୀ ବା ସେପାରେଟ୍ ଇଲେକ୍ଟୋରେଟ୍, ଅର୍ଥାତ୍ ଧର୍ମ ଆଧାରରେ ଭୋଟରକୁ ବାଣ୍ଟିବା। ଏହା ଆମ ସମାଜରେ ବିଭାଜନର ଏକ ଅତ୍ୟନ୍ତ ବିଷାକ୍ତ ମଞ୍ଜି ବୁଣିଥିଲା। ତା ଠିକ୍ 10 ବର୍ଷ ପରେ 1919ରେ ଆସିଲା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ସୁଧାର। ଏଥିରେ ଆରମ୍ଭ ହେଲା ଏକ ନୂଆ ବ୍ୟବସ୍ଥା, ଦୁଇ ଶାସନ ବା ଡାୟାର୍କି। ଏହାର ମାନେ କ୍ଷମତା ଦୁଇ ଭାଗରେ ବଣ୍ଟାଗଲା। ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ଇଂରେଜମାନେ ନିଜ ପାଖରେ ରଖିଲେ ଆଉ କିଛି ସାଧାରଣ ବିଭାଗ ଭାରତୀୟ ମନ୍ତ୍ରୀମାନଙ୍କ ଦାୟିତ୍ୱରେ ଛାଡ଼ି ଦିଆଗଲା। କିନ୍ତୁ ମନେ ରଖନ୍ତୁ, 1919 ମସିହା କେବଳ ଏହି ସୁଧାର ପାଇଁ ନୁହେଁ, ବରଂ ଏକ ଅତ୍ୟନ୍ତ କଳଙ୍କିତ ଘଟଣା ପାଇଁ ଇତିହାସରେ ପରିଚିତ। ସେହି ବର୍ଷ ଆସିଲା କଳା ଆଇନ, ରଲଟ ଆକ୍ଟ, ଯାହା ବିନା ବିଚାରରେ ଯେ କାହାକୁ ଗିରଫ କରିବାର କ୍ଷମତା ପୋଲିସକୁ ଦେଇଦେଲା। ଏହି ଆଇନକୁ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରୁଥିବା ନିରୀହ ଲୋକଙ୍କ ଉପରେ 13 ଏପ୍ରିଲରେ ଯେଉଁ ଗୁଳିବର୍ଷା ହେଲା, ହଁ, ଜାଲିଆନୱାଲା ବାଗ ହତ୍ୟାକାଣ୍ଡ, ତାହା ସମଗ୍ର ଦେଶର ଆତ୍ମାକୁ ଥରାଇ ଦେଇଥିଲା ଆଉ ସ୍ୱାଧୀନତାର ନିଆଁକୁ ଆହୁରି ଜୋରରେ ଲଗାଇ ଦେଇଥିଲା। ଲୋକଙ୍କ ମନରେ ଜଳୁଥିବା ଏହି ରାଗର ପ୍ରତିଫଳନ ଆମେ ଦେଖିବାକୁ ପାଇଲେ 1928 ମସିହାରେ। ଯେତେବେଳେ ପ୍ରଶାସନିକ ଅନୁଧ୍ୟାନ ପାଇଁ ସାଇମନ୍ କମିଶନ ଭାରତ ଆସିଲା, ସେଥିରେ ଜଣେ ବି ଭାରତୀୟ ନଥିଲେ। ଆମ ଭବିଷ୍ୟତ ନିର୍ଦ୍ଧାରଣ ହେବ, କିନ୍ତୁ ଆମେ ରହିବୁନି। ପୁରା ଦେଶ ଏକାଠି ଗର୍ଜି ଉଠିଲା ଗୋଟିଏ ସ୍ଲୋଗାନରେ, ସାଇମନ୍ ଗୋ ବ୍ୟାକ୍। ଏହା କେବଳ କିଛି ଶବ୍ଦ ନଥିଲା, ଏହା ଥିଲା ଆମ ଅସ୍ମିତାର ଆହ୍ୱାନ। ଏହି ବ୍ୟାପକ ଆନ୍ଦୋଳନର ଚାପ ଏତେ ବଢ଼ିଗଲା ଯେ ଶେଷରେ ଇଂରେଜମାନେ ଆଲୋଚନା ପାଇଁ ବାଧ୍ୟ ହେଲେ। ଇଂଲଣ୍ଡରେ ଆୟୋଜିତ ହେଲା ଗୋଲମେଜ ସମ୍ମେଳନ। ସେପଟେ ଦେଶ ଭିତରେ ସାମାଜିକ ଏକତା ବଜାୟ ରଖିବା ପାଇଁ 1932ରେ ପୁନା ପ୍ୟାକ୍ଟ ସ୍ୱାକ୍ଷରିତ ହେଲା। ଏସବୁର ମିଳିତ ଫଳ ସ୍ୱରୂପ 1935 ମସିହାରେ ଆସିଲା ବହୁ ପ୍ରତୀକ୍ଷିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ଏହାର ସବୁଠୁ ବଡ଼ ଫାଇଦା ଥିଲା ପ୍ରାଦେଶିକ ସ୍ତରରେ ଭାରତୀୟମାନଙ୍କୁ ସ୍ୱାୟତ୍ତ ଶାସନର କ୍ଷମତା ମିଳିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମର ଶେଷ ଏବଂ ପଞ୍ଚମ ବିଭାଗରେ, ସ୍ୱାଧୀନତା ଓ ନୂତନ ସମ୍ବିଧାନ, ଆମର ଅନ୍ତିମ ଲକ୍ଷ୍ୟସ୍ଥଳ। ପାଖାପାଖି 200 ବର୍ଷର ନିରନ୍ତର ସଂଘର୍ଷ ଏବଂ ବଳିଦାନ ପରେ ଶେଷରେ ସଫଳତା ମିଳିଲା, କିନ୍ତୁ ଏହାର ମୂଲ୍ୟ ବହୁତ ବଡ଼ ଥିଲା। 1947ରେ ଦେଶର ବିଭାଜନ ହେଲା, ଯାହା ଅତ୍ୟନ୍ତ ଶୋକାକୁଳ ଏବଂ ଯନ୍ତ୍ରଣାଦାୟକ ଥିଲା। ତଥାପି ଏହି ସବୁ କଠିନ ପରିସ୍ଥିତି ମଧ୍ୟରୁ ଉଦୟ ହେଲା ସେହି ବହୁ ପ୍ରତୀକ୍ଷିତ ସୂର୍ଯ୍ୟ। 15 ଅଗଷ୍ଟ 1947 ତାରିଖରେ ଭାରତ ଔପଚାରିକ ଭାବରେ ଏକ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଲାଭ କଲା। ଆଉ ସ୍ୱାଧୀନତା ପ୍ରାପ୍ତିର ଠିକ୍ କିଛି ବର୍ଷ ପରେ 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ନିଜସ୍ୱ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଲାଗୁ ହେଲା। ଗୋଟିଏ ବିଦେଶୀ କମ୍ପାନୀର ବ୍ୟାପାରରୁ ଆରମ୍ଭ ହୋଇଥିବା ଶୃଙ୍ଖଳା ଆଜି ଏକ ସାର୍ବଭୌମ, ମୁକ୍ତ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ତେବେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣରୁ ଏକ ମୂଲ୍ୟବାନ ଶିକ୍ଷା ମିଳେ। ଦର୍ଶକମାନଙ୍କ ମନରେ ଏକ ଗଭୀର ପ୍ରଶ୍ନ ଉଠୁଥିବା ନିଶ୍ଚୟ। 200 ବର୍ଷର ଏହି ଐତିହାସିକ ଯାତ୍ରା କିପରି ଆଜିର ବ୍ୟବସ୍ଥାରେ ମିଳୁଥିବା ଆମର ଗଣତାନ୍ତ୍ରିକ ଅଧିକାରଗୁଡ଼ିକୁ ରୂପ ଦେଇଛି?